हाय गाइस ମୁଁ ହଉଛି ଯେ के मल्लिक ସ୍ୱାଗତ କରୁଛି ମୋ ଚ୍ୟାନେଲ। को ଆମେ आज जाऊँ नरसिंहपुर ପୁରରୁ ବାଲି लेपुटू ସାତକୋଶିଆ गंड ଆମ देखा नरसिंहपुर ବାହାରିଲୁ ଏଠୁ 30 କିଲୋମିଟର हूँ बाली ପୁଟୁ ସାତକୋଶିଆ जो କି पानी ମାପ ନାହିଁ महानदी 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 सातकोशी ସିଆ ଯେଉଁଠି पानी माप ना क्या कह आम सात କୋଶିଆ ଗଣ୍ଡ बाहर आम ନରସିଂହପୁରରୁ देढ़ घंटा लगे ଯିବା ପାଇଁ ଦେଖୁଥିବେ कमला ଭିଡ଼ିଓ ଦେଇକି ଯିବୁ बालीपुटू हूँ जंगल व्यू रास्ता देखो तो ଜଙ୍ଗଲ ଭ୍ୟୁ मौसा बालीपुर सात से केते बाटा बालीपुर सात कोशिया ठीक है थैंक यू धन्यवाद धन्यवाद थैंक यू बेबी এই ଅଞ୍ଚଳରେ ଚା बड़ा घर रही जाइए बेबी এই ଅଞ୍ଚଳରେ ଚା बड़ा घर अच्छी छात घर सात कोशिया जावाई ଅଳ୍ପ ଅଳ୍ପ सात कोशिया तो ମୌସୁମୀ नानी भाई बच्चे ଜାଣିପାରିଲେ ମହିଗଡ଼ ଗାଁ ଦେଇକି ଯିବାକୁ ପଡ଼ିବ। ମହିଗଡ଼ ଗାଁ ନା ମହିଗଡ଼। ଆଉ ରହିଲା 8 କିଲୋମିଟର ବାଲିପୁଟୁ। ବହୁତ ଶୀଘ୍ର ଆମେ ପହଞ୍ଚୁଛୁ। କି ପ୍ରକାର ଗଣ୍ଡ यदि आप ଆପଣ ଦେଖିନଥିବେ ଜରୁର आसतु जरूर ଦେଖନ୍ତୁ ये हूँ ନରସିଂହପୁର लास्ट ଲାଷ୍ଟ ବସ୍ ଷ୍ଟାଣ୍ଡ ଏଇଠି बस स्टैंड शेष ମୁଁ नरसिंहपुर स्टैंड ଲାଷ୍ଟ ବସ୍ ଷ୍ଟାଣ୍ଡ शेष बस स्टैंड ये तो स्टैंड ଗାଁ ନାହିଁ ଏପଟେ ବି गाँ ना ଇଏ ହେଉଛି ଶେଷ ଗାଁ लेपुटू ये हूँ ବାଲିପୁଟୁ ये शेष नरसिंहपुर ନରସିଂହପୁର ଶେଷ ଗାଁ शेष सीमा ନରସିଂହପୁର ଶେଷ ସୀମା जहाँ कही आम ନରସିଂହପୁର ଶେଷ सीमा ଦେଖିପାରୁଥିବେ ये ଇଏ हूँ शेष सीमा ବର୍ତ୍ତମାନ ପହଞ୍ଚି ଯାଇଛି बालीपुट मध्य देखिए तो ଇଏ ये ହେଉଛି ମହାନଦୀ ଇଏ हूँ महान ନଦୀ ଦେଖିପାରୁଥିବେ हम जाऊँ अभी ଏକା। ଏ ମାଉସୀ मौसी पचार କଣ ଦେଖିବା କହୁଛନ୍ତି मौसी मौसी ବୋଧେ ରୁଷି ଗଲେ କିଛି କଣ କହୁନାହାନ୍ତି ଜାଣିପାରିଲେନି ବୋଧେ କିଛି ଚାଲନ୍ତୁ ଦେଖି କରୁଥିବେ ଇହ ହଉଛି ନରସିଂହପୁର ଶେଷ ଏଇଠି ନଥିଲା କି ଚାରିଟା ଡିଷ୍ଟ୍ରିକ୍ଟ ଅଛି ସିଧା ହେଲେ ଅନୁଗୁଳ ଏବେ ସାଇଡ ହେଲେ ଢେଙ୍କାନାଳ ସେପଟ ପଟେ ହେଲେ ବହୁତ ମହାନଦୀ ସେପଟ ହେଉଛି ବହୁତ ଚାରିଟା ଡିଷ୍ଟ୍ରିକ୍ଟ ଚାରିପଟେ ଇଏ ନରସିଂହପୁର କଟକ ଡିଷ୍ଟ୍ରିକ୍ଟ ଯାଉଛି ଚାରିପଟେ ଚାରି ଡିଷ୍ଟ୍ରିକ୍ଟ ଅଳ୍ପ ସମୟ ଲାଗିବ ଆମେ ପହଞ୍ଚିବା ପାଇଁ ଫାଇନାଲି ଆମେ ପହଞ୍ଚି ଯାଇଛୁ ସାତକୋଶିଆରେ ଗୋଟେ ଷ୍ଟ୍ରିଟ୍ ଘର ରହିଛି ଆମେ ଆଉ ଉପରକୁ ଯିବା ଏ ଉପରେ ଯିବା।
ଜଙ୍ଗଲ ଭିଉ ଦେଖିବା। ଯିବା କେମିତି? ଓ ଦେଖାଯାଉ କ'ଣ ହଉଛି। ଏଇଠି ମାନେ ଫରେଷ୍ଟ ଗାର୍ଡ ଅଛନ୍ତି। ଭିତରକୁ ଗାଡ଼ି ଯିବା ମନା। ଓ ଭିତରେ ବହୁତ ଜୀବଜନ୍ତୁ ରହୁଛନ୍ତି। ବାଘ ଠୁ ଆରମ୍ଭ କରି ବାଘ ଭାଲୁ ହରିଣ ସେଥିପାଇଁ ଲୋକମାନଙ୍କୁ ଯିବାକୁ ମନା କରୁଛନ୍ତି ବେଶୀ ବାଟ ଜଙ୍ଗଲ ଯିବା ଯିବା ପାଇଁ ଗୋଟେ ଲାଇନ୍ ନାହିଁ ଲାଇନ୍ ଏଠୁ ସାତକୋଶିଆ ଏରିଆ, ସାତକୋଶିଆ ପାହାଡ଼, ଦେଖିପାରୁଥିବେ ଜଙ୍ଗଲର ଭିଉ, ପାହାଡ଼, ମହାନଦୀ। ମହାନଦୀର ଭିଉ, ଚାରିପଟେ ପାହାଡ଼ ହିଁ ପାହାଡ଼ ମଝିରେ ନଈ ହେଇଛି ମହାନଦୀ ଜଙ୍ଗଲରେ ପରିପୂର୍ଣ୍ଣ। ଯାଇନ। ତାପରେ ବୋଟିଂ କରିବା। ଲିଟୁ ବୋଟିଂ କରିବା ବା। ଡ୍ରାଇଭର କାହିଁରେ? ଆପଣ ଦେଖିବ ତ ଇଏ ହେଉଛି ସାତକୋଶିଆ ମହାନଦୀ, ଯେଉଁଠି ପାଣିର ମାପ ନାହିଁ। ଏଠି କେବଳ ଏପଟ ଗାଁ ଏପଟ ବୋଟ ଚାଲିଛି, ପାଣିର ମାପ ନାହିଁ। ସାତକୋଶିଆ ଗଣ୍ଡକୁ କହନ୍ତି। ଏ ଜଙ୍ଗଲରେ ବହୁତ ବାଘ ପଶୁପକ୍ଷୀ ରହି ଆସନ୍ତି। ଦେଖିପାରୁଥିବେ ଜଙ୍ଗଲର ଭିଉ। ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ତାପରେ ଆମେ ଟିକେ ଯିବା ବାଲିପୁଟୁ ପାର୍କ ଗୋଟେ ଅଛି, ସେ ପାର୍କ ଯିବା ଦେଖିବା ବାଲିପୁଟୁ ପାର୍କରେ କ'ଣ ସବୁ ଜିନିଷ ଅଛି। ଇଏ ହେଉଛି ସାତକୋଶିଆ ଭିଲେଜ ପାର୍କ। ଦେଖାଯାଉ କ'ଣ ଅଛି। ଓ ବହୁ ଭାଙ୍ଗି ଯାଇଛି, ଆଉ କିଛି ରିପେୟାରିଂ କାମ ହେଇନି। ଇଏ ହେଉଛି I love Ballyput. Thank you ଆପଣ ଭିଡ଼ିଓ ଦେଖିଥିବାରୁ।